हेलो फ्रेंड्स, ଜୁହାର, ଜୟ ମା ସମଲେଇ। ତ ଦେଖ, ମୁଇଁ କଢ଼େଇ ବସାଲିନ, ଗ୍ୟାସ୍ ଜଲାଲିନ। ଏବେ ମୁଇଁ ତମକୁ ଦେଖାମି ଗୋଟେ ଆମର ଦେଶୀ ଆଇଟମ୍। ଏଥି ଟିକେ ଦେଉଛେଁ ଏବେ ମୁଇଁ ତେଲ। ତେଲ ଟିକେ ଦେଇ ଦେଉଛେଁ। ମୋର୍ ତେଲ ଦେଖ ଗରମ ହେଇଗଲାନ। ଆକ୍ଚୁଆଲି ଏଥି ମୁଇଁ ହେଣ୍ଡୁଆ ଭାଜଲି ଆଉ ତାପରେ ତେଲ ଦେଲି ବେଲେ ଏନ୍ତା ହେଇଛି ମୋର୍ କଢ଼େଇଟା। ଏବେ ଦେମି ମୁଇଁ ଏଥି ସୋରଷୋ। ତ ଦେଖ, ମୋର୍ ସୋରଷୋ ଫୁଟିଗଲା। ଏଥି ଦେମି କଞ୍ଚା ଲଙ୍କା, ଲେସୁନ, ପିଆଜ, ଶୁଖା ମିର୍ଚା ଆରୁ ପାତଲ ଘଣ୍ଟା। ତାରପରେ ଏଥି ଦେମା ଦେଖ କଞ୍ଚା ମିର୍ଚା ଟିକେ, ତାରପରେ ଦେମା ଲେସୁନ ଟିକେ। ଓ ମା, ତେହେରୁ ଦେମି ଏଥି ଶୁଖା ମିର୍ଚା। କଞ୍ଚା ମିର୍ଚା ଅପେକ୍ଷା ଏଥି ଶୁଖା ମିର୍ଚାଟା ବେଶୀ ଭଲ ଲାଗ୍ସି, ଟେଷ୍ଟି ଆଏସି। ଏଥି ଦେଖ, ମୋର୍ ହେଇଗଲା, ଲେସୁନ ମିର୍ଚା ବି ହେଇଗଲା। ଏଥି ମୁଇଁ ଉଇଲ୍ ନାଇଁ ଦିଏନ। ଏଥି ମୁଇଁ ଦେଖ ପାତଲ ଘଣ୍ଟା ଦେମି। ପାତଲ ଘଣ୍ଟା ଦେଇଦେଲି। ପାତଲ ଘଣ୍ଟାକେ ଟିକେ ଭାଜି ଦେମା। ଏଥି ନା ଉଇଲ୍ ଅପେକ୍ଷା ପାତଲ ଘଣ୍ଟା ଟିକେ ଯଦି ବେଶୀ ଦେବ, ଆଉ ଟିକେ ବି ଅଧିକା ଲଗେଇ ପାରବ। ବାକି ମୁଇଁ ଆଜ୍ ଟିକେ ନ ବନଉଛେଁ, ହେଥିର୍ଲାଗି ଗୁଟେ ନ ପାତଲ ଘଣ୍ଟା ମୁଇଁ ଏଥି ଦେଇଛେଁ। ତ ଗୁଟେ ବି ଲଗେଇ ପାରବା, ଯେ ଟିକେ ଖଟା ଖାଇମି ବୋଲବା, ଆଉ ଟିକେ ଲଗେଇ ପାରବା। ଦେଖ, ମୁଇଁ କାଣା ରାନ୍ଧମି। ପାତଲ ଘଣ୍ଟା ଆରୁ ହେଣ୍ଡୁଆ ତ ସଭେ ଖାଏସନ୍, ଶୁଖା ଝୁରି ସାଙ୍ଗେ ବି ହେଣ୍ଡୁଆ ସଭେ ଖାଏସନ୍। ହେଲେ ମୁଇଁ ଆଜ୍ ବନଉଛେଁ। ଦେଖ, ଏଇଟା ହେଲା ମାଖନ୍, କଞ୍ଚା ମାଖନ୍। ଏଟାକେ ଟିକେ ମୁଇଁ ଜଷ୍ଟ ଗୁଟେ ଫାପ୍ ସିଝେଇ ଦେଇଛେଁ ଆଉ ସେଥି ଦେମି ହେଣ୍ଡୁଆ। ହେଣ୍ଡୁଆକେ ମୁଇଁ ଭାଜିକରି ରଖିଛେଁ। ତ ଏଇଟା ମାଖନ୍ ଆରୁ ହେଣ୍ଡୁଆ ଚୁଚୁଟା କହେସନ୍ ଆମର୍ ଆଡ଼େ। ତୁମର୍ ଆଡ଼େ କାଣା କହେସନ୍ ଯେ କହେବ। ମାଖନ୍ ଚୁଚୁଟା କହେସୁଁ ଆମେ। ବହୁତ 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 ବଢ଼ିଆ ଲାଗ୍ସି। ଥରେ କରିକରି ଦେଖବ। ହେନ୍ତା ବି କିଛି ମିଶାବାର୍ ଲାଗି ଏଥି କିଛି ଦରକାର ନାଇଁ। ଲେସୁନ ଟିକେ ଦେଲେ ଭଲ ଲାଗ୍ସି। ଲେସୁନ, ସୋରଷୋ, ଶୁଖା କଞ୍ଚା ମିର୍ଚା ମିଶିକିରି ଆଉ ଗୋଟେ ପାତଲ ଘଣ୍ଟା। ତାରପରେ ଦେଇଦେବ ହେଣ୍ଡୁଆ, ହେଣ୍ଡୁଆ ଆଉ ମାଖନଟା। ତାପରେ ସ୍ୱାଦ ଅନୁସାରେ ନୁନ୍, ହଳଦୀ ଯେନ୍ଟା ବି ଅଛେ ଦେଇଦେଲେ ଭାଜି ଭୁଜାଇରେ ବଢ଼ିଆ ଲାଗ୍ସି, ପୁରା ଚୁଟଚୁଟା ଲାଗ୍ବା। ଲଙ୍କା ଟିକେ ଯେ ଖାଉଛେ ବେଶୀ ଦେଲେ ଆହୁରି ବଢ଼ିଆ ଲାଗ୍ବା। ଏଥି ମୁଇଁ ହଳଦୀ ଆରୁ ମିର୍ଚା ଗୁଣ୍ଡ ଦେଇ ସାରିଲି। ଏଥି ଇହାଚେନୁ ଏଇଟା ଟିକେ ଘାଣ୍ଟି ଦେଉଛେଁ। ତ ଇହାଚେନୁ ମୁଇଁ ଦେଇଦେମି ଏଥି ଦେଖ, ଏଇଟା ଦେଇଦେଲି ମୋର୍ ମାଖନ୍, କଞ୍ଚା ମାଖନ୍ ଟିକେ ସିଝେଇ ଦେଇଥିନି। ଗୋଟେ ଫାପ୍ ସିଝେଇ ଦେଲେ ବଢ଼ିଆ ହେବା, ଏଇଟା ପୁରା ବିଲି ଯିବା। ତ ଅଧା ଦେଖ ମୋର୍ ତାର ମାନେ ଚୋପାଟା ବି, ତାର ଛୁକା, ତାର ଛାଲି ଯେନ୍ ଏଇଟା ଗ୍ରୀନ୍ ଗ୍ରୀନ୍ ଦିଶছে, ଛାଲିଟା ମୁଇଁ ନାଇଁ ଅଲଗେଇ। କଞ୍ଚା ମାଖନ୍ କିନି ଛାଲି ଥିଲେ ଆହୁରି ଭଲ୍ ଲାଗ୍ବା, ସେଥିର୍ଲାଗି ମୁଇଁ ନାଇଁ ଅଲଗେଇ। ଆଉ ଯେ ପାରବା ଛାଲିକେ ଛାଞ୍ଚି ଦେଇକରି ବି ରାନ୍ଧି ପାରବା, ସେଥିରେ କିଛି ଏଇଟା ନାଇଁ। ବାକି ମୁଇଁ କଞ୍ଚା ମାଖନ୍ ବୋଲିକରି ଛାଲିକେ ଛାଞ୍ଚି ନାଇଁ। ସେଟାକେ ଭଲ୍ କରି ଘାଣ୍ଟି ଦେମା। ଢାବାର୍କେ ଅବଶ୍ୟ ନେଇ ପଡ଼େ, କାରଣ ସିଝିছে ଏଇଟା, ତ ଖାଲି ଫ୍ରାଏ କରିବା ହେଉଛି। ଏଟାକେ ଫିର୍ ବି ଟିକେ ଢାପି ଦେମା, ତାର ବାସ୍ନା ଆସବା ଭଲ୍। ତ ଦେଖ, ଖାପନି ଅଡ଼େଇକିରି, ତାର ଢାପନି ଅଡ଼େଇକିରି ଦେଖଉଛେଁ ମୁଇଁ ମୋର୍ ମାଖନ୍ କେନ୍ତା ହେଲାନ ଯେ। ଦେଖିପାରୁଥିବ, କେନ୍ତା ଭଲ୍ ଦିଶছে ନା? ଟିକେ ଟିକେ ଘାଣ୍ଟି ଦେମା ତଲ୍ ଉପର କରି, ତଲି ନାଇଁ ଲାଗ୍ବାନ। ଦେଖ, ମାଖନଟା ମୋର୍ ହେଇଗଲା, କେତେ ସୁନ୍ଦର ହେଇଗଲା। ଏଥି ଆସେନୁ ଯେନ୍ଟା ମୁଇଁ ଭାଜିକରି ରଖିଥିଲି ନା ହେଣ୍ଡୁଆ, ଇଟା ମୁଇଁ ପୁରା ନିଜେ ହାତେ ବନେଇକରି ଆନଲା ହେଣ୍ଡୁଆ। ଆମର୍ ବାଉଁଶ ଅଛେ, ତ ଆମେ ନିଜେ ହାତେ ହିଁ ଆମେ ହିଁ ବନେଇଛୁଁ। ଘିନଲା ହେଣ୍ଡୁଆଟେ ନିସି, ଏଇଟା ମୁଇଁ ମା ଘରୁ ଆଣିଥିଲି ଦେଇଥିଲି ଯେ। ଆମର୍ ମା ଘରେ ନିଜେ ହିଁ କରସନ୍ ନା ସବୁ, ଘିନିକିରି ହେତେ ଜିନିଷ୍ ନି ଖାନ୍। ତ ଦେଇଥିଲି ଏଇଟା ହେଣ୍ଡୁଆ ଆଣିଥିଲି ମୁଇଁ। ଆଉ ଯାହା ବି କହ, ଆମର୍ ତାର୍ମାନେ ଇ ତୁନ୍ ଶାଗ୍ ମାନେ ଏଇଟା ଯଦି ଏତେ ଭଲ୍ ଲାଗ୍ସି, ଚୁଟଚୁଟା ଜିନିଷ୍ ମାନେ ଆମକୁ ବହୁତ ସ୍ୱାଦ ଲାଗ୍ସି। ଏଇଟା ତୁମେ ବାସି ଭାତ ଖାଇପାର, ଗରମ ଭାତ ଖାଇପାର। ଏଥିରେ ଆଉ କିଛି ତୁନ୍ ବି ଦରକାର ନାଇଁ କରେନ। ବାସି ଭାତ ପୁରା ହେଲା ଆରୁ ଇ ଚୁଟଚୁଟା ଜିନିଷ୍ ଟିକେ ହେଲା ବେଲେ ବହୁତ ବଢ଼ିଆ ଲାଗ୍ସି। ଭାତ ଖୁରେ ଭାତ ଆଇନ୍ ମଗେଇକରି ଖାଇଦେବ, ଏତେ ଚଟପଟା ଜିନିଷ୍। ଦେଖ, ମୋର ହେଣ୍ଡୁଆ ଆର୍ ମାଖନ୍ ଚୁଟଚୁଟା ସବୁ ତ ଦେଇ ସାରିଲି, ବାକି ରହିଥିଲା ନୁନ୍ଟା। ନୁନ୍ ଟିକେ ଦେଇ ଦଉଛେଁ। ଏବେ ଦେଇଦେମା ନୁନ୍। ନୁନ୍ ଦେଇକରି ଟିକେ ଘାଣ୍ଟି ଦେମା ତଲ ଉପର କରି। ଗ୍ୟାସ୍ ଟିକେ ଅଫ୍ କରିଦେମା। लो କରିକିରି ଗ୍ୟାସ୍ କରବ ବେଲେ ନାଇଁ ପୋଡ଼େ, ନାହେଲେ ଦେଖ ଏ ସାଇଡ଼୍ ସାଇଡ଼୍ ଯେନ୍ ଲାଲ୍ ଲାଲ୍ ନି ହେଇଛେ, ଏ ଲାଲ୍ ଲାଲ୍ ହେଲା ତକ୍ ଭାଜଲେ କେତେ ସ୍ୱାଦିଷ୍ଟ ଲାଗ୍ବା ନାଇଁ କହ। ଏଥିରେ ଯଦି ପାରୁଛ ଶୁଖା ଝୁରି ଟିକେ ଯଦି ଟିକେ ଆଡ଼୍ କରିଦେଇଛ, ଓହୋ ଏତେ ବଢ଼ିଆ ଲାଗ୍ବା ତମକୁ ଆର୍ କିଛି ତୁନ୍ ଶାଗ ଦରକାର ନାଇଁ କରେ। ଯେ ଖାଉଛେ ଆଇଁଷ ଆମେ ବି ଖାଏସୁଁ, ହେଲେ ଆଜ୍ ଶନିବାର କି ନାଇଁ ବେଲେ ଆଇଁଷ ବିନା ଆଇଁଷରେ ମାଖନ୍ ଚୁଚୁଟା। ଦେଖ ମୋର ଏଥିରେ ପାତିଆଥି ହେଣୁଆ ଲାଗିଯାଇଛି, ଏଟାକେ ମୁଇଁ କରି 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 କରିଦେମି। ମୋର୍ ହଜବେଣ୍ଡ ବେଲେ ମାଖନ୍ ହେଣୁଆ ମୁଇଁ କେଭେ ନି ଖାଇବାର୍ ଚୁଚୁଟା କେନ୍ତା କରି ବନାସ ଯେ ବନ ବେଲେ, ତ ତାକର୍ ଲାଗି ଖାସ୍ କରିକିରି ଆଜକା ମୁଇଁ ଏଇଟା ମାଖନ୍ ଚୁଚୁଟା ବନେଇଛେଁ। ଆରୁ କାଲ୍ ମୋର୍ ଉପାସ ଥିଲା ବେଲେ ମୋତେ ଟିକେ ଚଟପଟା ଖାଇବାର୍ ଇଚ୍ଛା ଥିଲା। ଅବଶ୍ୟ ଆଇଁଷ ତ ଶନିବାର ନାଇଁ ଖାଏଁ ବେଲେ କାଣା ବନାମି କାଣା ବନାମି ବେନି, ଆରୁ ମାଖନ୍ ତ ଏନ୍ଥିନି କଞ୍ଚା ମାଖନ୍ ଘରୁ, ବେଲେ ଟିକେ ବଢ଼ିଆ ଜିନିଷ୍ଟେ ବନାମି ଯେନ୍ତାକି ଖାଇ ହେବା ବେନି। ଆରୁ ହେଣୁଆ ଆର୍ ମାଖନ୍ ଚୁଚୁଟା କନି। ହେଣୁଆ ପାତଲ୍ ଘଣ୍ଟା ଝୋଲ୍ ତ ସବେ ଖାଉଥିବ, ହେଣୁଆ ପାତଲ୍ ଘଣ୍ଟା ଚୁଚୁଟା ବି ସବେ ଖାଉଥିବ, ହେଣୁଆ ସାଙ୍ଗେ ଶୁଖା ଝୁରି ବି ଖାଉଥିବ, ହେଣୁଆ ସାଙ୍ଗେ ଆଉ ମାଖନ୍ ଶାଗ ବି ଏଡ଼୍ କରିକିରି ରାନ୍ଧସୁଁ, ସେଟା ବି ଭଲ୍ ଲାଗ୍ସି ଖାଉଥିବେ ସମସ୍ତେ। ଇଟା ବି ଥରେ ଏନ୍ତାକିରି ରାନ୍ଧିକି ଦେଖ, ଇଟା ବଢ଼ିଆ ଲାଗ୍ସି, ବହୁତ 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 ସ୍ୱାଦିଷ୍ଟ, ବହୁତ ପାଟିକି ବହୁତ ସ୍ୱାଦିଷ୍ଟ ଲାଗ୍ସି। ଦେଖ ତାର ବାସ୍ନାରେ ମୋତେ କେନ୍ତା କେନ୍ତା ଲାଗିଗଲାନ, ଏବେ ଖାଇଦେବାକେ ଲାଗୁଛେ। ୱାଓ ମସ୍ତ ବାସ୍ନା ଆସୁଛେ, ଫେର୍ ହେଣୁଆ ବାସ୍ନା ନା, ହେଣୁଆ ବାସ୍ନା ଜଣେକର ଘରେ ରନ୍ଧା ହେଉଥିବା ବେଲେ ଗାଁ ଯାକି ମହକି ଯିବା। ରେଡ଼ି ହେଇଗଲା ମୋର୍ ମାଖନ୍ ହେଣୁଆ ଚୁଚୁଟା। ଲାଷ୍ଟରେ ଦେମା ଟିକେ ଧନିଆ ପତର ମିଶେଇ, ଧନିଆ ପତର ଦେଇକରି ଏଟାକେ ଟିକେ ଏପଟ ସେପଟ କରି ଘାଣ୍ଟି ଦେମା। ଦେଖ ମୋର୍ ହେଣୁଆ ଆଉ ମାଖନ୍ ଚୁଚୁଟା କେତେ ବଢ଼ିଆ ହେଇଛେ ନା। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା, ଯେନ୍ ମାନେ ନୂଆ ଆଉଛ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବ ଆଉ ଗୋଟେ ଲାଇକ୍ କରବ। ରେଡ଼ି ହେଇଗଲା ମୋର୍ ହେଣୁଆ ମାଖନ୍ ଚୁଚୁଟା। ଆସ ଖାଇମା।